କେମିତି ଆପଣଙ୍କର ଆରମ୍ଭ ହେଲା ଜର୍ନି? ମୋତେ ଗୋଟେ ଜ୍ୟୋତିଷ କହିଥିଲେ ତମେ ସାପରେ କାମୁଡ଼ାରେ ମରିବ କି ନହେଲେ ବାଣରେ ମରିବ, ତା କଥାକୁ ଚ୍ୟାଲେଞ୍ଜ କରିକି ଆପଣ ସାପ ଧରିଲେ? ସେଇଠୁ ସାପ ଧରା ମୋର ଆରମ୍ଭ ହୋଇଛି। କ'ଣ କହୁଥିଲେ ଫୁଟିଗଲା? ତଳେ ଥୋଇକି ନିଆଁଟା ମାରିଲା ବେଳକୁ ସେଲେ ଫୁଟିଗଲା, ସେ ଲାସିଟା ଫଲ୍ସ ଥିଲା। ଏଥିରେ ଗୁଡ଼ିଏ ଟଙ୍କା ଆପଣ ଖର୍ଚ୍ଚ ହୋଇଥିବ? ଏମଏଲ ତ କହିଲେ ସବୁ ସହଯୋଗ କରିବି, ଦିନେ କିଛି ସହଯୋଗ କଲେନି। କେମିତି ଧରିବେ ଯାହାଫଳରେ ଆପଣଙ୍କର କିଛି କ୍ଷତି ହେବନି ବା ସାପର କ୍ଷତି ହେବନି? ଆଜ୍ଞା, ସେ ଜିନିଷ ତ ଛୁଆବେଳୁ କରିକି ସେଇଟା ଗୋଟେ ଦିଅ ଘସରା ହେଇଗଲାଣି। ଏଇ ହାତରେ ଆପଣ ଟିକେ ଧରି ମଧ୍ୟ ପାରିବେ? ଏମିତି ଆଜ୍ଞା, ବି ସାପ ଲିଶୁଣି ଧରିଥିବେ, ଛାଡ଼ି ଦେଇଥିବେ, ମୁଁ ସାପ ଧରିକିରି ଚାଳରେ ମାନେ ସେ ଏଇ ହାତରେ ବି ଓହଳିକିରି ମୁଁ ରହିଛି।